ଜୟ ହିନ୍ଦ। ତ +3 ଏବଂ ପିଜି ପିଲାମାନଙ୍କ ପାଇଁ ନୂଆ ଓଡ଼ିଶା ତରଫରୁ ଯେଉଁ ସ୍କଲାରସିପ୍ଟି ତାଙ୍କୁ ମିଳିବା ପାଇଁ ଯାଉଛି, ତ ସେ ନେଇକି ଅନେକ ସାରା ପିଲାମାନଙ୍କ ମନରେ ପ୍ରଶ୍ନ ଯେ ତାଙ୍କୁ ସେଇ ସ୍କଲାରସିପ୍ ତାଙ୍କୁ କେମିତି ମିଳିବ? ତ ସେମାନେ ତ ଏପର୍ଯ୍ୟନ୍ତ କୌଣସି ଅନଲାଇନ୍ରେ ଆବେଦନ କରିନାହାନ୍ତି କି ସେମାନଙ୍କ ପାଖରୁ କୌଣସି ବି ଡକୁମେଣ୍ଟ ବି ନିଆଯାଇ ନାହିଁ। ଯଦି ବର୍ତ୍ତମାନ ନ୍ୟୁଜ୍ ଆସୁଛି ଯେ ଫେବୃଆରୀ 20 ତାରିଖରୁ 25 ତାରିଖ ମଧ୍ୟରେ ତାଙ୍କୁ ନୂଆ ଓଡ଼ିଶାର ତାଙ୍କୁ ଯେଉଁ ଆମର 10,000 କି 9,000 ଟଙ୍କା ଯେଉଁ ମିଳିବ, ତ ତାହା ତାଙ୍କୁ କେମିତି ମିଳିବ? ତ ଏହା କ'ଣ ସତରେ ମିଳିବ? ତ ଏ ନେଇକି ଅନେକ ସାରା ପିଲାମାନଙ୍କ ମନରେ ପ୍ରଶ୍ନ ଥିଲା ଯେ ଆପ୍ଲାଏର ପ୍ରୋସେସ୍ଟି ତାଙ୍କ ପାଇଁ କ'ଣ, ସେମାନେ ଜାଣିବା ପାଇଁ ଚାହୁଁଛନ୍ତି। ତ ଆଜିର ଭିଡ଼ିଓରେ ଆମେ ଟୋଟାଲି ସେଇ ନୂଆ ଓଡ଼ିଶାର ସ୍କଲାରସିପ୍ ବିଷୟରେ ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଟପିକ୍ ଉପରେ ଆଗ୍ରହୀ ଥିବେ, ତ ସେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆଜିର କ୍ଲାସ୍ଟି ଥରେ ଆଟେଣ୍ଡ କରନ୍ତୁ, ଯାହାଫଳରେ ସେମାନଙ୍କ ମନରେ ଏ ବିଷୟରେ ଡାଉଟ୍ ସମ୍ପୂର୍ଣ୍ଣ ରୂପେ ଚାଲିଯିବ। ତ ପ୍ରଥମ କଥା ଯିଏ ରହୁଛି ଯେ ଏଥିପାଇଁ ଆମକୁ କୌଣସି ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ କି ନା? ଆମକୁ କୌଣସି ବି ଆପ୍ଲାଏ କରିବା ପାଇଁ ପଡ଼ିବ ନାହିଁ ଅନଲାଇନ୍ରେ। କାହିଁକି ନା ତାହା ଅଟୋମେଟିକ୍ ତୁମମାନଙ୍କ ଆକାଉଣ୍ଟକୁ 20 ତାରିଖରୁ 25 ତାରିଖ ମଧ୍ୟରେ ଆସିଯିବ। ତ ବର୍ତ୍ତମାନ ପ୍ରଶ୍ନ ରହିଲା ଯେ ସେମାନଙ୍କ ପାଖରେ ଆମର ଆକାଉଣ୍ଟ ନମ୍ବରଟି ଆସିବ କେଉଁଠି? ତ ସବୁ ପିଲାମାନେ +3ର ଆପ୍ଲାଏ ବେଳେ ତ ତାଙ୍କର ଯେତେ ଯେଉଁ ଆକାଉଣ୍ଟ ନମ୍ବର ଯେଉଁ ଦିଆଯାଇଥିଲା, ତ ସେଇ ବେସିସ୍ରେ ସମସ୍ତଙ୍କ ଆକାଉଣ୍ଟକୁ ପଇସା ଆସିବ। ତ ପ୍ରାୟ ସବୁ ପିଲାମାନଙ୍କ ପାଖକୁ, ଆମର ପ୍ରାୟ ସବୁ ପିଲାମାନଙ୍କ ପାଖରୁ ଗତକାଲି କ'ଣ ହେଇଛି ନା 1 ଟଙ୍କା ଲେଖା ସାମ୍ସ ତରଫରୁ ଆସିଛି। ତ ଯାହା ବି ଲାଗୁଛି, ମାନେ ସନ୍ଦେହର ବର୍ତ୍ତମାନ ସୁଦ୍ଧା ଯେ ସିଓର ଯଦିଓ ନୁହେଁ, କିନ୍ତୁ ଏଇଟା ସିଓର ଟାଇପ୍ର ଲାଗୁଛି, ମାନେ ଏମିତି ହୋଇଥିବ ଯେ ଯେଉଁ ଟ୍ରାଏଲ୍ ବେସିସ୍ରେ ବୋଧେ ପ୍ରାୟ ସବୁ ପିଲାମାନଙ୍କର ଆକାଉଣ୍ଟକୁ ଟଙ୍କେ ଲେଖା ସାମ୍ସ ତରଫରୁ ଛଡ଼ା ହେଇଛି, ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ। ତ ସେଠି ଏଚ୍ ଇ ମଧ୍ୟ ଲେଖା ହେଇଛି, ଦେଖିବ, ଏଚ୍ ଇ ସାମ୍ସ, ମାନେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ସାମ୍ସ ତରଫରୁ ପ୍ରତ୍ୟେକ ପିଲାମାନଙ୍କ ଆକାଉଣ୍ଟକୁ ଟଙ୍କେ ଲେଖା ଛଡ଼ା ହେଇଛି। ତ ଟଙ୍କେ ଲେଖା ଛାଡ଼ିବାର ମତଲବ ହେଉଛି ତ ଆଉ ଅଲଗା ଯେଉଁଠି ବି ଆସୁନା କାହିଁକି, ତ ତାହା ଆସେ କାହିଁକି ନା କୌଣସି ଟ୍ରାଏଲ୍ ବେସିସ୍ରେ ସେ ଟଙ୍କାକୁ ଦିଆଯାଏ। ତେଣୁ ଏଠି ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଆମର ଯେଉଁ ନୂଆ ଓଡ଼ିଶାର ବା ଯେଉଁ ନୂଆ ଅର ଯେଉଁ ସ୍କଲାରସିପ୍ଟି ମିଳିବା ପାଇଁ ତ ପ୍ରଥମେ ତାକୁ ଟ୍ରାଏଲ୍ କରାହେଇଥିଲା। ଯାହା ପାଖକୁ ବି ମେସେଜ୍ ଆସିନାହିଁ, ତ ସେମାନେ ନିଶ୍ଚିତ ରୁହନ୍ତୁ, 20 ତାରିଖରୁ 25 ତାରିଖ ମଧ୍ୟରେ ତାଙ୍କ ଆକାଉଣ୍ଟକୁ ପଇସା ଆସିବ। ଏବଂ ଏ ଆମର ଏ ବର୍ଷ ମାନ ବା ଏ ପର୍ଯ୍ୟନ୍ତ କୌଣସି ବି ସେମିତି ସୂଚନା ଆସିନାହିଁ ଯେ ତାକୁ ଅନଲାଇନ୍ରେ ଆବେଦନ କରାଯିବ ବୋଲି, କି ଆଗକୁ ମଧ୍ୟ କରାଯିବ ନାହିଁ। କାହିଁକି ନା ଆଜି ହେଇଗଲା କେତେ ତାରିଖ? ଆଜି ହେଇଗଲା 13 ତାରିଖ। ତ ଆଉ ଅଳ୍ପ ଦିନ ରହିଲା, ଆଉ ମାତ୍ର 7 ଦିନ ରହିଲା। ତ 7 ଦିନ ଭିତରେ ଅନଲାଇନ୍ ଆବେଦନ ପ୍ରକ୍ରିୟା ହୋଇକି ତ ସେସବୁ ସମ୍ଭବପର ନୁହେଁ। ତେଣୁ ସେମାନେ ବିନା ଅନଲାଇନ୍ ଆବେଦନରେ ତୁମମାନଙ୍କୁ ପଇସା ସେମାନଙ୍କର ତରଫରୁ ଆକାଉଣ୍ଟକୁ ତୁମ ପାଖକୁ ଆସିଯିବ। ତ ସେ ଯେଉଁ ଟ୍ରାଏଲ୍ ବେସିସ୍ରେ ସେଥିପାଇଁ ଟଙ୍କା ଲେଖା ଛଡ଼ା ହେଉଛି। ତେଣୁ ତୁମେମାନେ ବର୍ତ୍ତମାନ କାମ ନିଶ୍ଚିତ ରୁହ, ତୁମେମାନେ 20ରୁ 25 ତାରିଖ ମଧ୍ୟରେ ତୁମମାନଙ୍କର 10,000 କି 9,000 ଟଙ୍କା, ଠିକ୍ ଅଛି, ତ ସେଇ ଅନୁସାରେ ତୁମମାନଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ତ ଆଜିର କ୍ଲାସ୍ଟି ମୋତେ ଲାଗୁଛି ତ ସମସ୍ତେ ବୁଝିପାରିଥିବେ, ଆଶା କରୁଛି। ତ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।